ଅଫିସ୍ ଅଫ୍ ଦ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ୍ ଆଣ୍ଡ ପବ୍ଲିକ୍ ହେଲ୍ଥ ଅଫିସର ଭଦ୍ରକ ତରଫରୁ ନୋଟିଫିକେସନ୍ଟି ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟ ୟୁନିଟ୍ NHM ତରଫରୁ ନିଯୁକ୍ତି ରହୁଛି। କିନ୍ତୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ନିଯୁକ୍ତି ପାଇପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଡିଟେଲ୍ସ ଜାଣିବା, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ତେବେ ଦେଖନ୍ତୁ, ନେମ୍ ଅଫ୍ ଦ ପୋଷ୍ଟ ହେଉଛି ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହୁଛି, ଯାହାର ଏଜ୍ ଲିମିଟ୍ ରହିବ 21 ରୁ 45 ବର୍ଷ ବୟସ। ଇଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣମାନେ MSc କରିଥିବେ ମାଇକ୍ରୋବାୟୋଲୋଜିରେ, ଅର୍ରେ ମଧ୍ୟ ରହିଛି MSc ଇନ୍ ମେଡ଼ିକାଲ୍ ମାଇକ୍ରୋବାୟୋଲୋଜିରେ କରିଥିବେ। ତ ଏଥିରେ ଆପ୍ଲାଇ ତ ନୁହଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଦେଖନ୍ତୁ, ପର୍ ଡେ ଆପଣଙ୍କର 2500 ଟଙ୍କା ପର୍ ଡେ ରହିବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 13/7/2021। ସେହିପରି ସେକେଣ୍ଡ ଦେଖନ୍ତୁ ଆପଣଙ୍କର, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହୁଛି 21 ରୁ 32 ବର୍ଷ ବୟସ। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣମାନେ DMLT କରିଥିବେ, ତ ଏଥିରେ ନିଯୁକ୍ତି ପାଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଦେଖନ୍ତୁ, 16/7/2021 ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଜେନେରାଲ୍ ଇନଫର୍ମେସନ୍ ରହୁଛି, କିଛି ଦେଖିନେବେ କ'ଣ ସବୁ ରହିଛି। ଯେମିତିକି ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 9:30 ରୁ 12 ଭିତରେ ଆପଣଙ୍କର ଟାଇମ୍ ରହୁଛି। ଦେଖନ୍ତୁ, ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହୁଛି 13 ତାରିଖରେ, ଆଉ ଗୋଟେ ହେଲା ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହୁଛି 16 ତାରିଖରେ। ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବେ ଦେଖନ୍ତୁ, ଏଠି ଆପଣଙ୍କର କୁହାଯାଇଛି 2 ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ୍ ରହୁଛି, ତା ସହିତ ସେଲ୍ଫ ଫଟୋ ଆଇଡ଼ି, ଯେମିତିକି ଭୋଟର ଆଇ କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ପାସପୋର୍ଟ ରହୁଛି। ତ ଏହିସବୁ ଡକୁମେଣ୍ଟସ୍ ଉଇଥ୍ ଆପଣଙ୍କର ସାର୍ଟିଫିକେଟ୍ ଯାହା ବି ରହୁଛି, ଅରିଜିନାଲ୍ ଉଇଥ୍ ଜେରକ୍ସ ନେଇକି ସେଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି bhadrak.nic.in ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଜାଣିପାରିବେ। ଲାଷ୍ଟ ପଏଣ୍ଟ ଦେଖନ୍ତୁ, ଦ ରେଜଲ୍ଟ ଅଫ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ୱିଲ୍ ବି ପବ୍ଲିଶ୍ଡ ଇନ୍ ଡିଷ୍ଟ୍ରିକ୍ଟ ୱେବସାଇଟ୍ bhadrak.nic.in। ତ ଆପଣଙ୍କର ରେଜଲ୍ଟ ଯେଉଁଟାକି ପବ୍ଲିଶ୍ ହେବ, ଭଦ୍ରକର ଡିଷ୍ଟ୍ରିକ୍ଟ ଯେଉଁ ୱେବସାଇଟ୍ ରହୁଛି ସେଇଠି ଆପଣମାନେ ଚେକ୍ କରିକି ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସିଡ୍ୟୁଲ୍ ରହୁଛି ସିରିଏଲ୍ ନମ୍ବର 1, ଯାହାକି ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ଫାଷ୍ଟ ରହିଥିଲା ସିରିଏଲ୍ ନମ୍ବର 1ରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି 13/7/2021। ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 9:30 ରୁ 12 ପର୍ଯ୍ୟନ୍ତ ରହୁଛି। ଡକୁମେଣ୍ଟସ୍ ଭେରିଫିକେସନ୍ 12 ରହୁଛି। ଭେନୁ ଦେଖନ୍ତୁ, କନ୍ଫରେନ୍ସ ହଲ୍, DHS, CDM & PH, ଭଦ୍ରକ। ତାପରେ ସେକେଣ୍ଡ ସିରିଏଲ୍ ନମ୍ବର ଦେଖନ୍ତୁ, ଏଠି ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଥିଲା। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି 16/7/2021। ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 9:30 ରୁ 12। ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି 12ରେ ଆପଣଙ୍କର ରହୁଛି। ଭେନୁ ରହିବ କନ୍ଫରେନ୍ସ ହଲ୍, DRDA, ଭଦ୍ରକ। ତ ଏଇସବୁ ଆପଣଙ୍କର ଯେଉଁଟାକି ରେଜିଷ୍ଟ୍ରେସନ୍ ସିଡ୍ୟୁଲ୍ ରହୁଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଏଠି ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ ଡକୁମେଣ୍ଟ ସାଥିରେ ନେଇକି। ତେବେ ନିହାତି ବହୁତ ଭଲ ସୁଯୋଗ ରହୁଛି, ଦେଖିପାରୁଥିବେ ଏଠି 2ଟି ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଗୋଟେ ହେଲା ଆପଣଙ୍କର ମାଇକ୍ରୋବାୟୋଲୋଜିଷ୍ଟ ପାଇଁ, ଆଉ ଗୋଟେ ହେଲା ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ତ 2ଟି ଆପଣମାନେ ଯେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବେ ସେଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଡକୁମେଣ୍ଟ ସାଥିରେ ନେଇକି ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହୁଛି ମାର୍କ ଆସେସ୍ମେଣ୍ଟ ରହୁଛି, ଯେମିତିକି ଦେଖନ୍ତୁ ମାଟ୍ରିକୁଲେସନ୍ ପାଇଁ ଆପଣଙ୍କର 20 ରହୁଛି, ହାୟର ସେକେଣ୍ଡାରୀ ପାଇଁ ରହୁଛି 20, ଗ୍ରାଜୁଏସନ୍ ପାଇଁ ରହୁଛି ଆପଣଙ୍କର 20 ରହୁଛି, MSc ମାଇକ୍ରୋବାୟୋଲୋଜି ପାଇଁ 30 ରହୁଛି, ତାପରେ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର 10 ରହୁଛି। ଟୋଟାଲ୍ ଦେଖନ୍ତୁ ୱେଟେଜ୍ ରହୁଛି 100। ତାପରେ ସେହିପରି ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଦେଖନ୍ତୁ ରହିଛି ଆପଣଙ୍କର 100 ରହୁଛି, HSC ପାଇଁ ଆପଣଙ୍କର 20 ରହୁଛି, +2 ପାଇଁ ରହିବ 30, ଡିପ୍ଲୋମା ଇନ୍ ମେଡ଼ିକାଲ୍ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 50। ତ ଟୋଟାଲ୍ ଆପଣଙ୍କର 100 ରହୁଛି ଆପଣଙ୍କର ଏମିତିକା ୱେଟେଜ୍। ନିହାତି ଭଲ ସୁଯୋଗ ରହୁଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଗୋଟେ ନିଯୁକ୍ତି ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ। ଡିଟେଲ୍ସ ଜାଣିଲେ, ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଇଣ୍ଟରଭ୍ୟୁ ଦେଇପାରିବେ, ଇଣ୍ଟରଭ୍ୟୁ ଡେଟ୍ରେ ନିଯୁକ୍ତି ପାଇପାରିବେ।